ନମସ୍କାର। ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ଏକ କବିତା ଶୁଣାଇବାର ଇଚ୍ଛା ନେଇ ଲାଇଭ୍ ଆସିଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କବିତା ପଢ଼ିବା ଅମୃତ ମୋହ ପୁସ୍ତକର ସ୍ୱରଚିତ କବିତା ସ୍ୱର୍ଗ ପ୍ରାପ୍ତି। ତାହେଲେ ଆସନ୍ତୁ ଶୁଣିବା ସ୍ୱର୍ଗ ପ୍ରାପ୍ତି। ସଭିଙ୍କୁ ଅଦୃଶ୍ୟ ଆଜୀବନ ସ୍ୱପ୍ନ କୌତୂହଳ ନୟନରେ ସ୍ୱର୍ଗକୁ ଦେଖନ୍ତେ, ସ୍ୱର୍ଗକୁ ଦେଖନ୍ତେ, ଅନୁଭବ କରି ନିଜକୁ ଧନ୍ୟ କରନ୍ତେ। ପୁରାଣ ବର୍ଣ୍ଣିତ ସ୍ୱର୍ଗ କେଉଁଠାରେ, ପୁରାଣ ବର୍ଣ୍ଣିତ ସ୍ୱର୍ଗ କେଉଁଠାରେ, କିଏ ଜାଣିଛ କି ଭାଷ? ମନ୍ଦ ପବନରେ ଚନ୍ଦନ ସୁବାସ, ଦେବାଦେବୀଙ୍କର ବାସ। ମଧୁର କଳ୍ପଲୋକ ପାଇବାର ଇଚ୍ଛା, ମଧୁର କଳ୍ପଲୋକ ପାଇବାର ଇଚ୍ଛା କରେ ବିଚଳିତ। ଘନ ଘନ ପ୍ରଶ୍ନ ରାଜି ଉଙ୍କି ମାରେ, ସତରେ ଅଛି କି ସ୍ୱର୍ଗ? ଘନ ଘନ ପ୍ରଶ୍ନ ରାଜି ଉଙ୍କି ମାରେ, ସତରେ ଅଛି କି ସ୍ୱର୍ଗ? ସ୍ୱର୍ଗ ମୋର କାଢ଼ି ନେଲା ହସ ଖୁସି ଆନନ୍ଦ ଓ ଶାନ୍ତି। ସ୍ୱର୍ଗ ମୋର କାଢ଼ି ନେଲା ହସ ଖୁସି ଆନନ୍ଦ ଓ ଶାନ୍ତି। ଭ୍ରାନ୍ତ ପ୍ରାୟ ଏଣେ ତେଣେ ବିସ୍ମରଣ କର୍ତ୍ତବ୍ୟ କିରତି। ଦିନେକ ଦେଖିଲି ଏକ ମଣିଷ, ଦିନେକ ଦେଖିଲି ଏକ ମଣିଷ, ଶାନ୍ତ କାନ୍ତ ମିଷ୍ଠ ଭାଷୀ, ସ୍ୱତଃ ହସ କି ଆନନ୍ଦ ଖେଳିଗଲା, ସ୍ୱତଃ ହସ କି ଆନନ୍ଦ ଖେଳିଗଲା ମନରେ ସରସି। ସବୁକିଛି ବୋଧେ, ସବୁକିଛି ବୋଧେ ମିଳିଗଲା ଏଇ ସେଇ ସ୍ୱର୍ଗର ଭାବ, ଯାହା ପାଇଁ ମନ ଥିଲା ବିଚଳିତ, ଯାହା ପାଇଁ ମନ ଥିଲା ବିଚଳିତ, କ୍ରମ ଥିଲା ଅବୟବ। ସ୍ୱର୍ଗ ନାହିଁ କେଉଁ ଅଚିହ୍ନା ରାଇଜେ, ସ୍ୱର୍ଗ ନାହିଁ କେଉଁ ଅଚିହ୍ନା ରାଇଜେ, ଜହ୍ନ ସେପାରିରେ। ସ୍ୱର୍ଗ ଅଛି ମନୁଷ୍ୟ ହସରେ, ସ୍ୱର୍ଗ ଅଛି ମନୁଷ୍ୟ ହସରେ, ହୃଦୟରେ ମନୋଭାବନାରେ। ଆଉଥରେ ମୁଁ ପୁନରାବୃତ୍ତି କରୁଛି। ସ୍ୱର୍ଗ ନାହିଁ କେଉଁ ଅଚିହ୍ନା ରାଇଜେ, ଜହ୍ନ ସେପାରିରେ। ସ୍ୱର୍ଗ ଅଛି ମନୁଷ୍ୟ ହସରେ, ହୃଦୟରେ ମନୋଭାବନାରେ। ସ୍ୱର୍ଗ ଅଛି ଭୋକିଲା ମଣିଷ ଖାଦ୍ୟରେ, ସ୍ୱର୍ଗ ଅଛି ଭୋକିଲା ମଣିଷ ଖାଦ୍ୟରେ, ଶିଶୁ ହସରେ, ପରୋପକାରେ ମଧୁସ୍ପର୍ଶ, ମୈତ୍ରୀ ସମବେଦନାରେ, ମୈତ୍ରୀ ସମବେଦନାରେ। ଧନ୍ୟବାଦ। ଆପଣମାନେ ମୋତେ ଦେଖୁଛନ୍ତି ଆଉ କବିତା ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ କବିତା ନିଶ୍ଚିତ ଭଲ ଲାଗିଥିବ। ମୁଁ ପୁଣି ଥରେ ଆସିବି ଯଦି ଆପଣମାନଙ୍କ ଅନୁରୋଧ ମୋତେ କରନ୍ତି, ଆପଣଙ୍କୁ ଆଉ ଗୋଟିଏ କବିତା ଶୁଣେଇବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।